ବିଜେଡି ପାଇଁ କାମ କରନ୍ତି ମୁଖ୍ୟ ଶାସନ ସଚିବ। କହୁ କହୁ କହିଦେଲେ ବିଜେଡିର ବରିଷ୍ଠ ବିଧାୟକ। ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନକୁ ନେଇ ରାଜନୈତିକ ଝଡ଼। ବିଜେପି କହିଲା ମଲା ବେଳେ ସତ କହିଲା ହନୁ। କଂଗ୍ରେସକୁ ଟାର୍ଗେଟ କରିବାକୁ ରାଜ୍ୟ ଶାସନତନ୍ତ୍ରର ପୋଲ ଖୋଲିଦେଲେ ଭୂପିନ୍ଦର। ମୁଖ୍ୟ ଶାସନ ସଚିବଙ୍କ ଭୂମିକା କ'ଣ? କାହା ପାଇଁ କରନ୍ତି କାମ? ସରକାର ପାଇଁ ନା ଶାସକ ଦଳ ପାଇଁ? ସରକାରୀ ଅଧିକାରୀଙ୍କୁ ହାତ ବାରିଶି କରି ଦଳୀୟ କାମ କରୁଛି କି ବିଜେଡି? ଏସବୁ ପ୍ରଶ୍ନ ଏଥିପାଇଁ କାରଣ ଏମିତି କିଛି ଇସାରା ଦେଇଛନ୍ତି ଶାସକ ଦଳର ବିଧାୟକ। କଂଗ୍ରେସକୁ ଟାର୍ଗେଟ କରିବାକୁ ଯାଇ କହିଛନ୍ତି ବିଜେଡି ବିଧାୟକ ଭୂପିନ୍ଦର ସିଂହ। ବର୍ତ୍ତମାନ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଥିବା ବିଜୟ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଥିବାବେଳେ ବିଜେଡି ପାଇଁ କାମ କରୁଥିଲେ। ବର୍ତ୍ତମାନ ସେ ତ ନିଜେ ଶାସନରେ ମାନେ ସବୁଠୁ ବଡ ବିଜେଡି ହେଉଛନ୍ତି। ସେ ସବୁଠୁ ବଡ ବିଜେଡି ପାଇଁ ଯଦି କିଏ କାର୍ଯ୍ୟ କରିଛି ସେ କରିଛନ୍ତି। ହଁ, ସେ ପୂର୍ବରୁ କରିଛନ୍ତି କି ନାହିଁ ତମେ କ'ଣ ଜାଣିନ ନା ମୁଁ କ'ଣ ଜାଣିନି, ସମସ୍ତେ ଜାଣିଛୁ ଆମେ। ବିଜେଡି ସହିତ ସରକାରରେ ଥିଲାବେଳେ, କେବଳ ବିଜେଡି ସରକାରରେ ଥିଲାବେଳେ କ'ଣ ତାର ଅସୁବିଧା ହେଲା ତାଙ୍କୁ ପଚାରିଲେ ସିନା ହେବ। ସରକାରୀ ଅଧିକାରୀଙ୍କ ଶାସକ ଦଳ ପ୍ରୀତିକୁ ନେଇ ରାଜ୍ୟରେ ବିବାଦ କିଛି ନୂଆ କଥା ନୁହେଁ। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବି ଗଙ୍ଗାଧର ନବୀନଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ବିବାଦ ଘେରକୁ ଆସିଥିଲେ। ବର୍ତ୍ତମାନର ବିଜେଡି ନେତା ଭିକେ ପାଣ୍ଡିଆନ ବି 5T ସଚିବ ଥିବାବେଳେ ତାଙ୍କ ଜିଲ୍ଲା ଗସ୍ତକୁ ନେଇ ହୋଇଥିଲା ବହୁ ବିବାଦ। ଏବେ ଭୂପିନ୍ଦରଙ୍କ ବୟାନ ଅଫିସରଙ୍କ ବିଜେଡି ଲିଙ୍କକୁ ପଦାରେ ପକାଇଥିବାବେଳେ ଜବାବ ରଖିଛନ୍ତି ବିଜେପି। ସେପଟେ ବିଜେପି କହିଛି ମଲାବେଳେ ହନୁ ସତ କହିଲା। ଏ ସରକାରରେ ଜିଲ୍ଲାପାଳମାନେ ବିଜେଡିର ଜିଲ୍ଲା ସଭାପତି ଓ ଏସ୍ପିମାନେ ବିଜେଡିର ଜିଲ୍ଲା ସମ୍ପାଦକ ଭାବେ କାମ କରୁଥିବା କଥା ଆଗରୁ କହିଛି ବିଜେପି। ମୁଁ ବିଜେଡି ପାଇଁ କାମ କରୁନାହିଁ, ମୁଁ କେବେ ବିଜେଡି ପାଇଁ କାମ କରୁନଥିଲି। ମୁଁ ଗୋଟିଏ ସରକାରୀ କର୍ମଚାରୀ ଥିଲି ଏବଂ ସରକାରୀ କର୍ମଚାରୀର ଯାହା ନିୟମ ସେ ନିୟମକୁ ଅକ୍ଷରେ ଅକ୍ଷରେ ମାନିକରି ମୁଁ ମୋର କାର୍ଯ୍ୟ କରୁଛି। ଦଳ ପାଇଁ କାମ କରୁଛନ୍ତି ସରକାରୀ ବାବୁ। ମୁଖ୍ୟ ଶାସନ ସଚିବଙ୍କ କାମକୁ ନେଇ ଖୋଦ୍ ଶାସକ ଦଳରେ ପ୍ରଶ୍ନ ଉଠିବା ପରେ ଏହାକୁ ନେଇ ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।